କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ବ୍ଲକ ଅଧୀନ ଅର୍ଗଳ ଗ୍ରାମ ପଞ୍ଚାୟତର ଯୋଗ୍ୟ ହିତାଧିକାରୀଙ୍କୁ ଅଣହେଳା କରାଯାଇ ଅଯୋଗ୍ୟ ଅର୍ଥାତ୍ ଭେଣ୍ଡିଆମାନଙ୍କୁ ଦିଆଯାଇଛି ବାର୍ଦ୍ଧକ୍ୟ ଭତ୍ତା। ସୂଚନାରୁ ପ୍ରକାଶ, ଗତ ନିର୍ବାଚନ ପୂର୍ବରୁ କେତେକ କୁଜି ନେତାଙ୍କ ଜରିଆରେ ପ୍ରକୃତ ବୃଦ୍ଧ, ବୃଦ୍ଧା ଓ 60 ବର୍ଷରୁ ଅଧିକ ବୟସର ହିତାଧିକାରୀମାନଙ୍କୁ ଭତ୍ତା ଦିଆନଯାଇ ଦିଆଯାଇଛି ଭେଣ୍ଡିଆ ବୟସରେ ହୋଇନଥିବା 37ରୁ 50 ବର୍ଷର ଯୁବକମାନଙ୍କୁ ଭତ୍ତା। ପରିମାଣ ଅଳ୍ପ ନୁହେଁ, ତାହା 200ରୁ ଉର୍ଦ୍ଧ୍ୱ ହିତାଧିକାରୀ ମିଥ୍ୟା ଜାଲ ପ୍ରମାଣପତ୍ର ଦେଇ ହାତେଇ ନେଇଛନ୍ତି ବାର୍ଦ୍ଧକ୍ୟ ଭତ୍ତା। ଆଉ ଏଥିରେ ସମ୍ପୃକ୍ତ ଅଛନ୍ତି ନେତାଙ୍କଠାରୁ ଆରମ୍ଭ କରି କେତେକ ସରକାରୀ କର୍ମଚାରୀ। ପ୍ରକୃତ ହିତାଧିକାରୀ ପ୍ରଶାସନର ଦ୍ୱାରସ୍ଥ ହୋଇ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅଭିଯୋଗ ଦେବା ପରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ପାଇବା ପରେ ଜିଲ୍ଲା ବିଜେପି ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ପ୍ରକୃତ ତଥ୍ୟ ସହିତ ସୂଚନା ଦେଇଥିଲେ। ଏହି ଦୁର୍ନୀତି ପଛରେ ଏକ ସ୍ୱତନ୍ତ୍ର ବଡ଼ ରାକେଟ କାର୍ଯ୍ୟ କରିବା ସହିତ କେତେକ ନେତା ଆଉ ପ୍ରଶାସନ ସମ୍ପୃକ୍ତ ରହିଛନ୍ତି। ସଠିକ୍ ତଦନ୍ତ କରାଗଲେ ପ୍ରକୃତ ଜାଲିଆତିର ପର୍ଦ୍ଦାଫାଶ ହୋଇପାରିବ। ଏହା ହିଁ ସତ୍ୟ। ଦୀର୍ଘ 24 ବର୍ଷ ଗୋଟେ ସରକାର ଏଠାରେ ଶାସନ କଲା ଓଡ଼ିଶାରେ। 24 ବର୍ଷ ସରକାର ମଧ୍ୟରେ ଜଷ୍ଟ ଇଲେକ୍ସନ୍ ପୂର୍ବରୁ ନିଜର ଭୋଟ ହାତେଇବା ପାଇଁ ମ୍ୟାକ୍ସିମମ୍ ଲୋକଙ୍କୁ ଭତ୍ତା କରିଦେବାର ଉଦାହରଣ ଆମ ପାଖରେ ପହଞ୍ଚି ହସ୍ତଗତ ହୋଇଛି। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଦୌଡ଼ି ଦୌଡ଼ି ବ୍ଲକକୁ 60 ବର୍ଷରୁ ବର୍ତ୍ତମାନ 65 70 ବର୍ଷ ହେଲାଣି, ସେମାନେ ଭତ୍ତାଟିଏ ଗରିବ ଲୋକଟିଏ ପାଇପାରୁନାହିଁ। କିନ୍ତୁ ବାସ୍ତବ ପକ୍ଷେ ଯେଉଁମାନେ ବିଶେଷ କରି 37ରୁ 48 ବର୍ଷ, ସେମାନେ ସେମାନଙ୍କର ଯେଉଁ ସାର୍ଟିଫିକେଟ୍ ଜାଲିଆତି କରି, ଯେଉଁଟାକି ଆପଣମାନଙ୍କୁ ଦେଖାଉଛି, ଦୁଇଟି ସ୍କୁଲର ଉଦାହରଣ ମୁଁ ଆପଣଙ୍କୁ ଦେଉଛି। ଯେଉଁ ସମୟରେ ଭୋଟ ସଂଶୋଧନ, ଭୋଟର ଲିଷ୍ଟ ସଂଶୋଧନ କରାଯାଏ, ସେ ସମୟରେ ଗୋଟେ ହେଉଛି nodal ME school, UP school, Argal, ନଦୀକୂଳ ଅର୍ଗଳ ଏବଂ ଆଉ ଗୋଟେ ହେଉଛି ବିରିପଟା ହାଇସ୍କୁଲ, ଯାଜପୁର। ଏଇଭଳି ଛଅ ସାତଟି ସ୍କୁଲର ସାର୍ଟିଫିକେଟ୍ ଆଣି ଏମାନେ ଲେଟର ନମ୍ବର, ସରକାର ଲେଟର ନମ୍ବର ହେଉଛି 329/55। ଏଥିରେ ଅର୍ଗଳ ଜିପିରୁ ପାଇଛନ୍ତି 303 ଜଣ ହିତାଧିକାରୀ, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି 240 ଜଣ ହେଉଛନ୍ତି ଅଯୋଗ୍ୟ ହିତାଧିକାରୀ, ଯେଉଁମାନଙ୍କର ବୟସ ହେଉଛି 37ରୁ 48 50 ବର୍ଷ ମଧ୍ୟରେ ଏବଂ ବିଶେଷ କରି ସେମାନଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ଅଛନ୍ତି ଏବଂ ଯୁବକମାନେ ଅଛନ୍ତି। ତେଣୁ ମୁଁ ଏ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆଗାମୀ ଦିନରେ ଆଳି ନିର୍ବାଚନ ମଣ୍ଡଳୀ ଏଭଳି ଯେଉଁମାନେ କାମ କରିଛନ୍ତି ଏବଂ ଏହା ପଛରେ ଯେଉଁ ର୍ୟାକେଟ୍ ଅଛି, ସେଥିପ୍ରତି ଶକ୍ତରୁ ଶକ୍ତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ ବୋଲି ଆମେ କହୁଛୁ ଏବଂ ଏହାକୁ ଆପଣମାନଙ୍କର ସହଯୋଗର ଆବଶ୍ୟକ ଅଛି। ସରକାରୀ ଅଧିକାରୀ ଏଥିରେ ଇନଭଲ୍ଭ ନାହାନ୍ତି? ଯେଉଁ ସରକାର ଅଧିକାରୀ ଏଥିରେ ଇନଭଲ୍ଭ ଅଛନ୍ତି, ସେମାନଙ୍କ ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଚେଷ୍ଟା କରୁଛୁ। କେବଳ ଏବଂ ଅର୍ଗଳ ପଞ୍ଚାୟତ ନା ଆଳି ନିର୍ବାଚନ ମଣ୍ଡଳୀ ଏଭଳି ଅନେକ କାମ କରୁଛି? ଯେଉଁ ତଥ୍ୟ ମୋ ପାଖକୁ ଆସିଲା, ବର୍ତ୍ତମାନ ତଥ୍ୟ, ଆହୁରି ତ ବହୁତ ତଥ୍ୟ ଅଛି। ଟୋଟାଲ ଆଳି ନିର୍ବାଚନ ମଣ୍ଡଳୀ ଏଭଳି ମହା ଘୋଟାଲା ହେଇଛି, ମହା ଦୁର୍ନୀତି ହେଇଛି। ଏହା ମୁଁ ଆପଣମାନଙ୍କ ପାଖକୁ ପର୍ଯ୍ୟାୟକ୍ରମେ ଆଣିବି। ସବୁ ଇନକ୍ୱାରି ହବ। ଯୋଉମାନଙ୍କର ଏଜ୍ ହେଇନି, ତାଙ୍କୁ ଯଦି ଭତ୍ତା ଦିଆଯାଇଥାଏ, ତାହେଲେ ନିଶ୍ଚିତ ଭାବରେ ଇନକ୍ୱାରି ହବ, ବିହିତ ପଦକ୍ଷେପ ନିଆଯିବ। ସେଥିରେ କିଛି କହିବାର ନାହିଁ। ସେଇ ବାବଦରେ ସରକାର ମଧ୍ୟ ବହୁତ କ୍ଲିୟର ଅଛନ୍ତି। ଯୋଉମାନେ ଏଲିଜିବିଲିଟି ନାହିଁ, ଯଦି ଭତ୍ତା କୌଣସି କାରଣରୁ ଏଲିଜିବଲ୍ ଅଛନ୍ତି, ନିଶ୍ଚିତ ଭାବରେ ସେ ଇନକ୍ୱାରି ହେଲା ପରେ ଯାହା ଡିସିସନ ନେବା କଥା ନିଶ୍ଚିତ ଭାବରେ ନେବେ। କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ବିଶ୍ୱାସ ଟିଭି। ଯଦି ଆପଣଙ୍କୁ ଆମ ଖବର ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।